ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀର ମା ଦଶଭୁଜା ପଡିଆରେ ଅନ୍ତର୍ଜାତୀୟ ମହିଳା ଦିବସ ଅନୁଷ୍ଠିତ ହୋଇଯାଇଛି। ସିମୁଳିଆ ବ୍ଲକର ମହିଳା ନେତ୍ରୀ ପ୍ରମିଳା ବଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଅନ୍ତର୍ଜାତୀୟ ମହିଳା ଦିବସ ସମାରୋହରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ତଥା ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗଦେଇ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଆମର ମହିଳାମାନଙ୍କର ଯେଉଁ ଜାତିସଂଘରେ ଏବେର ଯେଉଁ ଟପିକ୍ ଜେଣ୍ଡର ଇକ୍ୱାଲିଟି ଏବଂ ସଷ୍ଟେନେବୁଲ ଡେଭଲପମେଣ୍ଟ ଉପରେ ତା ଉପରେ ଆଲୋଚନା କରାଗଲା ତଥା ବିଜୁ ବାବୁ ଏବଂ ମହିଳା ସଶକ୍ତିକରଣ ଉପରେ ଆଲୋଚନା କରାଗଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ପାଖାପାଖି 70 ଲକ୍ଷ ମହିଳା ଯୋଡ଼ିଛନ୍ତି କିଭଳି ଉପକୃତ ହେଉଛନ୍ତି ତା'ର ଉଦାହରଣ ମଧ୍ୟ ଦିଆଗଲା। ମହିଳା ହେଲେ ସର୍ବାଗ୍ରେ, ତାଙ୍କ ବିନା ଏ ସମାଜର ସ୍ଥିତି କିଛି ନାହିଁ। ସେ ପାର୍ବତୀଗିରିଙ୍କଠୁ ହେଉ କିମ୍ବା କୁନ୍ତଳା କୁମାରୀ ସାବତଙ୍କଠୁ ହେଉ କିମ୍ବା ଆମର ଜ୍ଞାନଦେବୀ ଯିଏ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକର ଧର୍ମପତ୍ନୀ, ଆଜି ଓଡ଼ିଶାକୁ ମହିଳାମାନଙ୍କର ଅବଦାନ ମଧ୍ୟ ପ୍ରବଳ ଅଛି। ମା ତାର ଭଲ ପାଇବା ଯେଉଁଟାକୁ ଲଭ୍ ଆମେ କହୁଛୁ, ଭିଟାମିନ୍ ଏଲ୍, ତାର ଶକ୍ତି ବହୁତ ଯଥେଷ୍ଟ ଭିଟାମିନ୍ ଏମ୍ ଅପେକ୍ଷା, ଯେଉଁଟା ହେଲା ମନି। ମହିଳାମାନେ ଆଗକୁ ବଢ଼ିଲେ ସମାଜ ଆଗକୁ ବଢ଼ିବ। ମହିଳାଙ୍କୁ ସୁରକ୍ଷା ଏବଂ ସ୍ୱାବଲମ୍ବୀ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିଭିନ୍ନ ମହିଳା ସଶକ୍ତିକରଣ ଯୋଜନା ସମ୍ପର୍କରେ ମନ୍ତ୍ରୀ ସଚେତନ କରିବା ସହିତ ସରକାରଙ୍କ ବିକାଶ ଧାରାରେ ପ୍ରତ୍ୟେକ ମହିଳା ସାମିଲ ହେବା ପାଇଁ ସେ ଆହ୍ୱାନ ଦେଇଥିଲେ। ମା'ମାନଙ୍କୁ ବା ମହିଳାମାନଙ୍କୁ ଉପଯୁକ୍ତ ସମ୍ମାନ, ସ୍ନେହ, ଶ୍ରଦ୍ଧା ପ୍ରଦାନ କରିବା ହେଉଛି ଏ ମହିଳା ଦିବସର ଏକ ଜ୍ୱଳନ୍ତ ନିଦର୍ଶନ। ତେଣୁ ଆଜି ଯେଉଁ ମହିଳା ଦିବସରେ ସମସ୍ତେ ଆସନ୍ତୁ, ମା'ମାନଙ୍କୁ ସମ୍ମାନ ଦେବା, ସୁରକ୍ଷା ଦେବା ଏବଂ ସ୍ନେହ ଶ୍ରଦ୍ଧା କରିବା। ଆମର ମହିଳାମାନେ ଆଜି ସବୁ କ୍ଷେତ୍ରରେ ଆଗୁଆ। ଆମର ସ୍ୱର୍ଗତ ବିଜୁ ପଟ୍ଟନାୟକ, ଯେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ସେ ଯେଉଁ ସ୍ୱପ୍ନ ଦେଖିଥିଲେ ଗାଁକୁ କାମ, ମାଆକୁ ସମ୍ମାନ, ଏବଂ ଆମ ମହିଳାମାନେ କିପରି ମୁଖ୍ୟ ସୂତ୍ରରେ ସାମିଲ ହେବେ, ସମସ୍ତେ ମା'ମାନଙ୍କୁ ସ୍ନେହ ଶ୍ରଦ୍ଧା କରିବା ଏବଂ ସମସ୍ତଙ୍କ ସହିତ ସମକକ୍ଷ ହୋଇ ଆଗକୁ ଯିବାର ସେମାନଙ୍କୁ ପ୍ରେରଣା ଦେବା, କାରଣ ଆମ ନାରୀ ଶକ୍ତି ହେଉଛି ଯୁଗେ ଯୁଗେ ପୂଜନୀୟ ଓ ବନ୍ଦନୀୟ। କାର୍ଯ୍ୟକ୍ରମରେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ବ୍ଲକ ଅଧ୍ୟକ୍ଷା ଧରିତ୍ରୀ ମହାରଣା, କହ୍ନେଇ ବିନ୍ଧାର ନବନିର୍ବାଚିତ ସରପଞ୍ଚ ମଞ୍ଜୁଲତା ସେଠୀ ପ୍ରମୁଖ ଅନ୍ତର୍ଜାତୀୟ ମହିଳା ଦିବସ ସମ୍ପର୍କରେ ଉଦ୍ବୋଧନ ଦେଇଥିଲେ। ଏଥିରେ ବ୍ଲକର ବହୁ ସଂଖ୍ୟକ ମହିଳାମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। ସିମୁଳିଆରୁ ସସ୍ମିତା ଖଟୁଆଙ୍କ ରିପୋର୍ଟ, ଫ୍ରି ଟୁ ସ୍ପିକ୍ ଡଟ୍ ଇନ୍।